ବାଣପୁର ପଲଟଣ ପଡ଼ିଆଠାରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଘଟଣାକୁ 24 ଘଣ୍ଟା ନ ପୂର୍ବରୁ ପୋଲିସ ହାତରେ ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଗତକାଲି ସନ୍ଧ୍ୟାରେ ବାଣପୁର ପଲଟଣ ପଡ଼ିଆଠାରେ ଭୀମପୁର ରାଜେଶ ପ୍ରଧାନ ଏବଂ ରାଜେନ୍ଦ୍ର ସାହୁଙ୍କୁ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସାନହନ୍ତୁଆଡ଼ ଗ୍ରାମର ତପନ ପାଇକରାୟକୁ ପୋଲିସ ଆଜି ଗିରଫ କରିଥିବା ବେଳେ ହତ୍ୟା ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତ ତପନକୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।